ହେବ ବିଶ୍ୱର ଐତିହ୍ୟ ସହର। ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱଠାରୁ ଆରମ୍ଭ କରି ବିଭିନ୍ନ ବଜାର ରାସ୍ତାଘାଟର ସମ୍ପୂର୍ଣ୍ଣ ଚିତ୍ର ବଦଳିଯିବ। ହେରିଟେଜ୍ ସିଟି ଭାବେ ଶ୍ରୀକ୍ଷେତ୍ର ସାରା ବିଶ୍ୱରେ ଉଦାହରଣ ପାଲଟିବ। ଏଥିପାଇଁ ଅନେକ ଉଚ୍ଛେଦ କାର୍ଯ୍ୟ ଚାଲିଥିବା ବେଳେ ପୁରୀ ମାର୍କେଟ ଛକ ଏବଂ ମୋଚିସାହି ଛକରେ ଥିବା ସହଯୋଗୀ ମାର୍କେଟ କମ୍ପ୍ଲେକ୍ସଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯାଉଛି। ଉଦ୍ଦେଶ୍ୟ ରହିଥିଲା ଚାରି ମାସ ଭିତରେ ଏହି ଦୁଇଟି ସ୍ଥାନରେ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ ହେବା ସହିତ ବିସ୍ଥାପିତ ବ୍ୟବସାୟୀଙ୍କୁ ଥଇଥାନ କରାଯିବ। ତେବେ ଏହା ମଧ୍ୟରେ ବର୍ଷେ ପୂରିଥିବା ବେଳେ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଇଟା ଖଣ୍ଡିଏ ମଧ୍ୟ ପଡ଼ିନଥିବା ଦେଖିବାକୁ ମିଳିଛି। ନିଜର ବ୍ୟବସାୟ ହରାଇ ବେସାହାରା ପାଲଟି ଯାଇଛନ୍ତି ବ୍ୟବସାୟୀ। ବିକାଶ ଆଳରେ ବ୍ୟବସାୟୀଙ୍କ ବ୍ୟବସାୟକୁ ଅନିଶ୍ଚିତତା ଆଡ଼କୁ ସରକାର ଠେଲିଦେବା କେତେ ଦୂର ଠିକ୍, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଉଚ୍ଛେଦ ହେବାର ଚାରି ମାସ ମଧ୍ୟରେ ନୂଆ ମାର୍କେଟ କମ୍ପ୍ଲେକ୍ସ କରାଯାଇ ଥଇଥାନର ପ୍ରତିଶ୍ରୁତି ଦେଇଥିବା ପ୍ରଶାସନ କାହିଁକି ନିରବଦୃଷ୍ଟା ସାଜିଛି, ସେ ନେଇ ସ୍ଥାନୀୟ ବ୍ୟବସାୟୀମାନେ ପ୍ରଶ୍ନ ଉଠାଇଛନ୍ତି। ଆମକୁ ସେ କଥା ଦେଇଥିଲେ ଯେ ଆମେ ଦେଢ଼ ବର୍ଷ ଭିତରେ ଆପଣଙ୍କୁ ଦୋକାନ କରିକି ଆପଣଙ୍କୁ ହ୍ୟାଣ୍ଡଓଭର କରିଦେବୁ, କିନ୍ତୁ ବର୍ତ୍ତମାନ ତ କରୋନା ଏଇ ଯେଉଁ ଇଏ ଭିତରେ ବର୍ତ୍ତମାନକୁ ବର୍ଷେ ପାଖାପାଖି ହେଇଗଲାଣି, କୌଣସି କାମ ଆରମ୍ଭ ହୋଇନାହିଁ। ଖାଲି ଶୁଭ ଦିଆଯାଇଛି, ଆମେ ଜାଣିଛୁ ଶୁଭ ଦିଆଯାଇଛି ଖାଲି। ବର୍ତ୍ତମାନ ଆମେ ଜୀବିକା ହରାଇ ବହୁତ ଅସୁବିଧା ଭିତରେ ପରିବାର ପୋଷଣ କରୁଛୁ। ବର୍ତ୍ତମାନ ସମୟର ଯାହା ଯେଉଁଠି ଦୋକାନ ନେଉଛୁ ସେଠି ସଲାମି ଆଉ ଭଡ଼ା ଦେବା ଆମ ପକ୍ଷେ ସମ୍ଭବ ହେବା କଷ୍ଟକର ହୋଇଯାଇଛି, ତେଣୁ ବହୁ ଅସୁବିଧା ଭିତରେ ଅଛୁ। ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, କେମିତି ଆମର ଥଇଥାନ କରାଗଲେ ଆମେ ପରିବାର ପୋଷଣ କରିବା ସହିତ ଆମ ସୁଖ ସଂସାର ଆମେ କରିବୁ ବୋଲି ଆଶା କରୁଛୁ, ଜଗନ୍ନାଥଙ୍କ ପାଖରେ ଜଣାଉଛୁ। ପୁରୀ ବଡ଼ଦାଣ୍ଡ ମାର୍କେଟ ଛକର ଏହା ଥିଲା ଦୀର୍ଘ 50 ବର୍ଷର ପୁରାତନ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ। 200ରୁ ଅଧିକ ବ୍ୟବସାୟୀ ଏଠାରେ ବ୍ୟବସାୟ କରି ଜୀବିକା ନିର୍ବାହ କରୁଥିଲେ, ଯାହାକୁ ପ୍ରଶାସନ ପୁରୀର ବିକାଶ ସାରେ ଭାଙ୍ଗି ଦେଇ ମାଟିରେ ମିଶାଇ ଦେଇଛି। ଅନ୍ୟ ଏକ ମାର୍କେଟ କମ୍ପ୍ଲେକ୍ସ ରହିଛି ମୋଚିସାହି ଛକରେ, ଯାହାକି ମହୋଦଧି ମାର୍କେଟ କମ୍ପ୍ଲେକ୍ସ ନାଁରେ ଜଣାଶୁଣା। ଏହାକୁ ମଧ୍ୟ ଫାଙ୍କି ମାଟିରେ ମିଶାଇ ଦିଆଯାଇଛି। ଏହି କମ୍ପ୍ଲେକ୍ସରେ ଶତାଧିକ ବ୍ୟବସାୟୀ ନିଜର ଜୀବିକା ନିର୍ବାହ କରୁଥିଲେ। ତେବେ ବିଡ଼ମ୍ବନାର କଥା, ଏଠାରେ କମ୍ପ୍ଲେକ୍ସ ନାଁରେ ପୁରୀ ପୌରପାଳିକା ଗାଡ଼ି ପାର୍କିଂ ଷ୍ଟାଣ୍ଡ କରିଥିବା ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏନେଇ ଟେଣ୍ଡର ମଧ୍ୟ ସରିଛି। ତେବେ ଖୁବ୍ ଶୀଘ୍ର ବିସ୍ଥାପିତ ବ୍ୟବସାୟୀଙ୍କୁ ଥଇଥାନ କରିବାକୁ ସାଧାରଣରେ ଦାବି ହୋଇଛି। ମହୋଦଧି ମାର୍କେଟ ଭିତରେ ଦୋକାନ ଥିଲା, ଦୋକାନ ଭାଙ୍ଗିଯିବାଠୁ ପ୍ରତିଶ୍ରୁତି ମୁତାବକ କିଛି କରାଯାଇ ନାହିଁ। ଆମେ 10 ମାସ ହେଲାଣି ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହୋଇକରି ଅଛୁ। ଯଦି କରାଯାଏ ଥଇଥାନ ତାହେଲେ ବହୁତ ଜଲ୍ଦି କରାଯିବା ଦରକାର, କଲେ ଆମେ ଉପକୃତ ହୁଅନ୍ତୁ। କଲେକ୍ଟର ମହୋଦୟଙ୍କ ପାଖରେ ଆମର ଏତିକି ବିନତ ଅନୁରୋଧ। ଦୋକାନୀମାନଙ୍କୁ ବିସ୍ଥାପିତ କରି ଦୀର୍ଘ ବର୍ଷ ହେଲା ତାଙ୍କର ଖାଇବା ପିଇବା ରକ୍ଷଣାବେକ୍ଷଣ ଦୋକାନ ଗୁଡ଼ା କଥା ନ ବୁଝି ତାଙ୍କୁ ପେଲି ଦେଇଛନ୍ତି ଦୁଃଖ ଦୁର୍ଦ୍ଦଶାକୁ। ଏଠି ମନ୍ଦିର ପାଖରେ 4ଟି ଗଛ ଲଗାଇ ପୁରୀ ସହର ଉନ୍ନତି ଚିନ୍ତା କରୁଛନ୍ତି, ଏଇଥିରେ କହୁଛନ୍ତି ପୁରୀ ସହରରେ ସେ 1000 କୋଟି ଟଙ୍କା ଖର୍ଚ୍ଚ କରିଦେଲେ। ଦୁଃଖର କଥା, ରାଜ୍ୟ ସରକାର ତୁରନ୍ତ ଧ୍ୟାନ ଦିଅନ୍ତୁ, ଯୁଦ୍ଧକାଳୀନ ଭିତରେ ମାର୍କେଟ କମ୍ପ୍ଲେକ୍ସ 2ଟି ତିଆରି କରାଯାଉ, ଯେଉଁ ଦୋକାନୀମାନେ ବିସ୍ଥାପିତ ହୋଇଛନ୍ତି ତାଙ୍କୁ ଥଇଥାନ କରିବା ସହ ମନ୍ଦିର ପାଖରେ ଯେଉଁ ଉଠା ଦୋକାନୀ ମଧ୍ୟ ଉଠାଇ ଦେଇଛନ୍ତି ତାଙ୍କୁ ମଧ୍ୟ ଥଇଥାନ କରିବାର ବ୍ୟବସ୍ଥା ରାଜ୍ୟ ସରକାର କରନ୍ତୁ। ପୁରୀର ବିକାଶ ନାଁରେ ବିସ୍ଥାପିତ ଏହି ବ୍ୟବସାୟୀମାନେ ନିଜର ଜୀବିକା ହରାଇ ହତାଶ ହୋଇଥିବା ବେଳେ ନୂତନ ମାର୍କେଟ କମ୍ପ୍ଲେକ୍ସ କେବେ ନିର୍ମାଣ ହେବ ଏବଂ ପ୍ରଶାସନ କେବେ ଥଇଥାନ କରିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।